ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହାଇୱେକୁ ଧକ୍କା ଦେଲା ଟ୍ରେନ୍। ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଏକ କୋଇଲା ବୁଝେଇ ହାଇୱେକୁ ଧକ୍କା ଦେଇଛି ଟ୍ରେନ୍, ଫଳରେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ହାଇୱେଟି ଭାଙ୍ଗି ଚୁର୍ମାର ହୋଇଯାଇଛି। ଯାହା ସୂଚନା ରହିଛି, ଆଜି ଦିନ 12 ସମୟରେ ଏକ ଟ୍ରେନ୍ ବନ୍ଦର ଭିତରକୁ ପ୍ରବେଶ କରୁଥିଲା। ଏହି ସମୟରେ 3 ଗେଟ୍ ପାଖ 8 ପ୍ଲଟ୍ରୁ କୋଇଲା ବୁଝେଇ କରି ଏକ ଆସୁଥିଲା ହାୱେ, ଯାହା ଏହି ହାୱେଟିକୁ ଟ୍ରେନ୍ ଜୋରରେ ଧକ୍କା ଦେଇଥିଲା। ଟ୍ରେନ୍ଟି ଧକ୍କା ଦେଇ କିଛି ବାଟ ହାୱେକୁ ଘୁଷାରି ମଧ୍ୟ ନେଇଥିଲା। ତେବେ ସେହି ସ୍ଥାନରେ ରେଳ ଧାରଣା ପାର ହୋଇ ସବୁଦିନ ହଜାର ହଜାର ଟ୍ରକ୍ ଯାତାୟାତ କରୁଥିଲେ ମଧ୍ୟ କେହି ଜଗୁଆଳ ନଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଟ୍ରେନ୍ ଆସିଲେ କେବଳ ସତର୍କତା ପାଇଁ କେବଳ ସାଇରନ୍ ବାଜୁଛି, ଫଳରେ ଯାତାୟାତ କରୁଥିବା ଭାରିଯାନଗୁଡ଼ିକ ଅଧିକାଂଶ ସମୟରେ ଉକ୍ତ ସାଇରନ୍କୁ ଶୁଣିପାରୁନଥିବାରୁ ଦୁର୍ଘଟଣା ଘଟୁଛି। ଏଥିପ୍ରତି ବନ୍ଦର କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେଉଁ ଗେଟ୍ ଦେଇ ଟ୍ରକ୍ ସବୁ ଯିବା ଆସିବା କରୁଛି, ନିଶ୍ଚିତ ଭାବରେ କେବଳ ସାଇରନ୍ଟା ହିଁ ନୁହେଁ, ସେତିକି ହିଁ ସଫିସିଏଣ୍ଟ ନୁହେଁ, କାରଣ ଏମିତି ଦୁର୍ଘଟଣା ବାରମ୍ବାର ସେଠାରେ ଘଟି ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ବନ୍ଦର କର୍ତ୍ତୃପକ୍ଷ ଯିଏ ରହିଛନ୍ତି ନିଶ୍ଚିତ ଭାବରେ ଆକୁ ସୂଚନା ଦେବା ଦରକାର, କାରଣ ଅଳ୍ପକେ ଆଜି ଯେଉଁ ଘଟଣାଟି ଘଟିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯିଏ ଟ୍ରକ୍ର ଡ୍ରାଇଭର ଥିଲେ, ସେ ହାୱେର ଯିଏ ଡ୍ରାଇଭର ଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ବହୁତ ଟାଇମ୍ରେ ଏମିତି ଦୁର୍ଘଟଣା ଘଟୁଛି। କାରଣ ଆପଣ ଦେଖିପାରୁଥିବେ ପିକ୍ଚର୍ କେତେ ଜୋରରେ ଟାଣି ନେଇଛି ଟ୍ରେନ୍ଟି, ହାୱେକୁ ଟାଣି ନେଇଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁର୍ମାର ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ବିଷୟରେ କ'ଣ କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।